ଆଜି କୋରାପୁଟ ଜିଲ୍ଲାରୁ 99 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 66 ଫିମେଲ୍ 33। ଟ୍ରାଭେଲ ହିଷ୍ଟ୍ରି ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଜଣ, ଡାଇରେକ୍ଟ କଣ୍ଟାକ୍ଟ ପ୍ରିଭିୟସ୍ ପଜିଟିଭ କେସ୍ 41, ଲୋକାଲ କଣ୍ଟାକ୍ଟ ଉଇଥ୍ ପଜିଟିଭ କେସ୍ 52, ହୋମ୍ କ୍ୱାରେଣ୍ଟାଇନ୍ 95। ଟ୍ରାଭେଲ ହିଷ୍ଟ୍ରି ଏମିତି ଅଛି, 4 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ରାୟଗଡ଼ା ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ କେସ୍, 5 କେସ୍ ଜୟପୁର ବ୍ଲକର, 4 କେସ୍ ଆମ୍ବାଗୁଡ଼ା ଭିଲେଜ, 1 କେସ୍ ଷ୍ଟେସନ କଙ୍ଗା ଜୟପୁର, 19 କେସ୍ ଜୟପୁର ମ୍ୟୁନିସିପାଲିଟି, 2 କେସ୍ ରହିଛି ଚିଲିଗୁଡ଼ା, 2 କେସ୍ ଡିଏଚ୍ଏଚ୍, 3 କେସ୍ ରହିଛି ମାଦଳା ଷ୍ଟ୍ରିଟ୍, 2 କେସ୍ ପାରାବେଡ଼ା, 1 କେସ୍ ଭୂପତି ଷ୍ଟ୍ରିଟ୍, 1 କେସ୍ ଚନ୍ଦନବେଡ଼ା ଷ୍ଟ୍ରିଟ୍, ଚନ୍ଦନବେଡ଼ା ଷ୍ଟ୍ରିଟ୍, 1 ଦୋଳମଣ୍ଡପ ଷ୍ଟ୍ରିଟ୍, 1 ନିୟର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, କୁମ୍ଭାର ଷ୍ଟ୍ରିଟ୍ 1, ଲିଙ୍ଗରାଜ ନଗର 1, ମହାରାଣୀପେଟା 1, ନନ୍ଦ କଲୋନୀ 1, ନ୍ୟୁ ଷ୍ଟ୍ରିଟ୍ 1, ଶ୍ରୀରାମନଗର 1। 4 କେସ୍ କୋରାପୁଟ ବ୍ଲକର, 1 କେସ୍ ଡୁମରିପୁଟ, 1 କେସ୍ ଲଙ୍କାପୁଟ, 1 କେସ୍ ମାଥାଲପୁଟ, 1 ଦାମନଯୋଡ଼ି, 16 କେସ୍ କୋରାପୁଟ ମ୍ୟୁନିସିପାଲିଟି, 2 କେସ୍ ମିଶନ କମ୍ପାଉଣ୍ଡ, 2 କେସ୍ ରଙ୍ଗବାଲି କୁମ୍ଭା, 2 କେସ୍ ଟିକରା ଷ୍ଟ୍ରିଟ୍, 2 କେସ୍ ଏସ୍ଓଜି ହବ, 1 କେସ୍ ଏମିତି ଅମିନ ଲାଇନ୍ 1, ଗାନ୍ଧୀନଗର 1, ଜଗନ୍ନାଥ ଟେମ୍ପଲ 1, ମାଳି ଷ୍ଟ୍ରିଟ୍ 1, ପୂଜାରୀପୁର 1, ସିଂ କଲୋନୀ 1, ଟ୍ରେଜେରୀ କଲୋନୀ 1, ପିଏଚ୍ଡି କଲୋନୀ 1। କୋଟପାଡ଼ ବ୍ଲକ 2 କେସ୍, 1 କେସ୍ ହେଉଛି କୁଞ୍ଜଗୁଡ଼ା ଭିଲେଜ, 1 କେସ୍ ହେଉଛି ଉମରାପଣ୍ଡି ଭିଲେଜ, 10 କେସ୍ କୋଟପାଡ଼ ଏନ୍ଏସ୍ସି, 2 କେସ୍ କୋଟପାଡ଼ ଟାଉନ୍, 5 କେସ୍ ବେଲମା ଷ୍ଟ୍ରିଟ୍, 1 କେସ୍ ବଣ୍ଡାଗୁଡ଼ା, 1 ନିୟର ସିନେମା ହଲ୍, 1 ହେଉଛି ସୌରା ଷ୍ଟ୍ରିଟ୍। କୁନ୍ଦ୍ରା ବ୍ଲକ 7 କେସ୍, 4 କେସ୍ ରହିଲା ସାଗରଗୁଡ଼ା ଭିଲେଜ, 1 କେସ୍ ସିଏସ୍ସି କୁନ୍ଦ୍ରା, 1 ନୂଆଗାଁ ଭିଲେଜ, 1 ଜବପାତ୍ରପୁଟ ଭିଲେଜ, 4 କେସ୍ ଲମତାପୁଟ ବ୍ଲକ, 2 କେସ୍ କଞ୍ଚନା ଭିଲେଜ, 1 କେସ୍ ଲମତାପୁର ଟାଉନ, 1 କେସ୍ ମଚକୁଣ୍ଡ, ଲକ୍ଷ୍ମୀପୁର ବ୍ଲକ 2 କେସ୍, 1 କେସ୍ ନିଶାର ଭିଲେଜ, 1 କେସ୍ ରାଉଳିପଦର ଭିଲେଜ, ଦେନ୍ ନନ୍ଦପୁର ବ୍ଲକର ବାହିରିପଡ଼ା ଭିଲେଜ 1, ନାରାୟଣପାଟଣାର 2 କେସ୍, 1 ହେଉଛି ବ୍ରାହ୍ମଣ ସାହି, 1 ନାରାୟଣପାଟଣା ଟାଉନ, ପଟ୍ଟାଙ୍ଗି ବ୍ଲକର 2 କେସ୍, 1 କେସ୍ କୁକାଲି ଭିଲେଜ, 1 ହେଉଛି ଚିକାଲମାରୀ ଭିଲେଜ, ସୁନାବେଡ଼ା ମ୍ୟୁନିସିପାଲିଟିର 25 କେସ୍, 10 କେସ୍ ହାଲ ଟାଉନସିପ୍ ସୁନାବେଡ଼ା, 2 କେସ୍ ଗଞ୍ଜାମ କଲୋନୀ ସୁନାବେଡ଼ା, 7 କେସ୍ ସେମିଳିଗୁଡ଼ା ଟାଉନ, 3 କେସ୍ TDCC କଲୋନୀ ସୁନାବେଡ଼ା, 1 କେସ୍ 1 କେସ୍ DP କ୍ୟାମ୍ପ ସୁନାବେଡ଼ା, 1 ନେତାଜୀ ନଗର ସେମିଳିଗୁଡ଼ା, 1 ସତ୍ୟନଗର ସେମିଳିଗୁଡ଼ା। ଏହିଭଳି ଆଜି ରାଜ୍ୟରେ ଘୋଷିତ 4100 ପ୍ଲସ୍ ପଜିଟିଭ ଭିତରୁ ଆଉ କୋରାପୁଟ ଜିଲ୍ଲାରେ 99 ପଜିଟିଭ କେସ୍ ଅନ୍ତର୍ଭୁକ୍ତ। ଗତକାଲି ମଧ୍ୟ ଠିକ 100 ପଜିଟିଭ କେସ୍ ଚିହ୍ନଟ ହୋଇଥିଲା। ମୋଟାମୋଟି ଯାହା ଆମେ ଲକ୍ଷ୍ୟ କରୁଛୁ, ସଂକ୍ରମଣରେ ହ୍ରାସ ଘଟୁନାହିଁ। ତାର ନ ଘଟିବାର ଗୋଟାଏ କାରଣ ରହୁଛି ଯେ ଆମେ ଏବେ ମଧ୍ୟ ଯେଉଁ COVID-19 ପାଇଁ ଯେଉଁ ଗାଇଡ୍ଲାଇନ୍ସ, ଯେଉଁ SOP ଜାରି କରାଯାଇଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁନେ। କୌଣସି ନା କୌଣସିଠାରେ ଏଇ ଯେଉଁ ଖାଂଖ୍ୟାଲି ମନୋଭାବ ଆମର ରହିଛି, ତାରି ଯୋଗୁଁ ହିଁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। କାରଣ ଆମେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ହୋଇଛି, ସେହି ଅନୁସାରେ ବୃଦ୍ଧି ହେବା ସ୍ୱାଭାବିକ, କିନ୍ତୁ ଗୋଟେ ଷ୍ଟେଡି, ଗୋଟେ କଣ୍ଟିନ୍ୟୁଅସ୍ ଇନ୍ ଆରାଉଣ୍ଡ 100 ଭିତରେ ରହିବାର କାରଣ ହେଉଛି, ଆମର ଯଦିଓ ବୃଦ୍ଧି ବେଶୀ ହେଉନାହିଁ କିନ୍ତୁ ହ୍ରାସ ମଧ୍ୟ ହେଉନାହିଁ, ସେ ପ୍ରାୟ ଗୋଟେ କନଷ୍ଟାଣ୍ଟ ଭାବରେ ରହୁଛି। ତେଣୁ ମୁଁ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ନିବେଦନ କରୁଛି ଯେ ସେମାନେ ନିଶ୍ଚିତ ଭାବରେ ଏହି ଗାଇଡ୍ଲାଇନ୍ସ SOPକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯଥାସମ୍ଭବ ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଅନଲକ୍ ପ୍ରକ୍ରିୟା କୋହଳ ହୋଇଛି ବୋଲି ଖାଲିଟାରେ ବାହାରେ ଯାଇ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏଠି ମେଳ ହୋଇ ଏକାଠି ରହି ଗପସପ କରି ନିଜ ଭିତରେ ସଂକ୍ରମଣକୁ ବାଣ୍ଟନ୍ତୁ ନାହିଁ। ରାସ୍ତାଘାଟ ବଜାରକୁ ଯଥାସମ୍ଭବ ଆଭଏଡ୍ କରନ୍ତୁ, ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ, ହାତକୁ ଧୁଅନ୍ତୁ ଭଲ ଭାବରେ ଏବଂ ମାସ୍କ ପରିଧାନ କରନ୍ତୁ। ଆଉ ସବୁବେଳେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବା କାହା ସାଙ୍ଗରେ ବସୁଛନ୍ତି, ସେତେବେଳେ ମିନିମମ୍ 6 ଫିଟ୍ ଡିଷ୍ଟାନ୍ସ ରଖି ବସନ୍ତୁ, ତାହେଲେ ସଂକ୍ରମଣ କଦାପି ହେବାର ପ୍ରଶ୍ନ ଉଠୁନାହିଁ। ଆପଣ ସଂକ୍ରମିତ ନହେଲେ ଆପଣଙ୍କର ପରିବାର ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବେ ନାହିଁ।